ଗଣତନ୍ତ୍ରର ଗର୍ବ ମତଦାନର ମହାପର୍ବ ଭୋଟ ଦେଲା ଓଡ଼ିଶା ଦେଶରେ ପଞ୍ଚମ ଓ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଞ୍ଚ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏଗୁଡ଼ିକ ଅଧୀନରେ ଥିବା ପଇଁତିରିଶ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତାଧିକାର ସାବ୍ୟସ୍ତ କଲେ ଜନତା ବରଗଡ଼ ସୁନ୍ଦରଗଡ଼ ବଲାଙ୍ଗୀର କନ୍ଧମାଳ ଓ ଆସିକା ସଂସଦୀୟ କ୍ଷେତ୍ର ଏବଂ ଏହା ଅନ୍ତର୍ଗତ ପଇଁତିରିଶଟି ବିଧାନସଭା ଆସନ ପାଇଁ ଅନୁଷ୍ଠିତ ହୋଇଛି ନିର୍ବାଚନ ପଇଁତିରିଶଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇଶହ ପଞ୍ଚଷଠି ପ୍ରାର୍ଥୀ ଥିବାବେଳେ ସେମାନଙ୍କ ମଧ୍ୟରୁ ଏକଚାଳିଶ ଜଣ ମହିଳା ପାଞ୍ଚ ସଂସଦୀୟ କ୍ଷେତ୍ରରେ ଚାଳିଶ ଜଣ ପ୍ରାର୍ଥୀଙ୍କ ଇଭିଏମ୍ରେ ସିଲ୍ ହୋଇଛି ଭାଗ୍ୟ ନଅ ହଜାର ଶହେ ବାଷଠିଟି ବୁଥ୍ରେ ମୋଟ ଅଣାଅଶୀ ଲକ୍ଷ ଅଣସ୍ତରି ହଜାର ଆଠଶହ ସତାଅଶୀ ଭୋଟର ଥିଲେ ଏକ ହଜାର ଏକଚାଳିଶ ବୁଥ୍କୁ ମହିଳା ପୋଲିଂ କର୍ମଚାରୀ ଓ ପଚିଶଟି ବୁଥ୍କୁ ପିଡବ୍ଲ୍ୟୁଡି କର୍ମଚାରୀ ପରିଚାଳନା କରିଥିଲେ ସକାଳୁ ସକାଳୁ ବୁଥ୍ରେ ଭୋଟ୍ ପାଇଁ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍ ଧାଡ଼ିରେ ରହି ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଥିଲେ ନେତା ଓ ଜନତା ଇଟା ଗଣତନ୍ତ୍ରର ପ୍ରମାଣ କି ଲୋକମାନେ ନିଜର ଇଚ୍ଛା ଅନୁସାର ତାଙ୍କର ଇଲେକ୍ଟ ରିପ୍ରେଜେଣ୍ଟେଟିଭ ପ୍ରତିନିଧିମାନଙ୍କୁ ଇଲେକ୍ଟ କରୁଛନ୍ ଲୋକସଭା ଏବଂ ଓଡ଼ିଶାର ବିଧାନସଭା ଦୁଇଟାର ଆଜି ଭୋଟ ଦୁଇହଜାର ଚବିଶର ଚାଲିଛେ ବୁଥ୍ ନମ୍ବର ଫିଫ୍ଟି ଫାଇଭରେ ମୁଁ ଆଜି ମୋର ଭୋଟ୍ଟା ଦେଇଛେ ପାଞ୍ଚ ବର୍ଷ ଥରେ ସାମ୍ବାଦିକ ଫଣ୍ଡାମେଣ୍ଟାଲ ରାଇଟ୍ଟା ଆମେ ଏକ୍ସରସାଇଜ୍ କରୁ ତେଣୁ ଏଇଟା ଗୋଟେ ମୂଲ୍ୟ ଅଛି ଆମର ଗଣତନ୍ତ୍ରର ସମ୍ବିଧାନର ଗଣତନ୍ତ୍ର ଲୋକମାନଙ୍କର ଏ ସମୟରେ ନିଷ୍ପତ୍ତି ସେମାନେ ନଉନ୍ କେନ୍ ଦଲ କେନ୍ ବ୍ୟକ୍ତିକୁ ସେମାନେ ବାଛିବେ ଆଗାମୀ ପାଞ୍ଚ ବର୍ଷ ପାଇଁ ସରକାର ଚଳାଇବା ଲାଗି ଆଜି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟେଣ୍ଟ ଦିନ ଯେତେ ବି ବନ୍ଧୁ ମାନେ ଅଛନ୍ତି ଯେତେ ବି ଭୋଟର୍ସ ଅଛନ୍ତି ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଟାଇମଲି ଆସିକି ଭୋଟ ଦିଅନ୍ତୁ ନିଜ ସରକାର ଗଢ଼ନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରୁ ଅନେକ ହେଭିୱେଟ୍ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି ଏଥର ଦୁଇଟି ଆସନରୁ ଲଢ଼ୁଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆଜି ସେହି ଦୁଇଟି ଆସନରେ ହୋଇଛି ନିର୍ବାଚନ ଉଭୟ ହିଞ୍ଜିଳି ଓ କଣ୍ଟାବାଞ୍ଜିରେ ହୋଇଛି ଭୋଟିଂ ଦୁଇହଜାରରୁ ହିଞ୍ଜିଳିରୁ ବିଧାୟକ ରହିଆସିଛନ୍ତି ନବୀନ ପାଞ୍ଚ ଥର ହିଞ୍ଜିଳିରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ଏଥର ଷଷ୍ଠ ଥର ନିର୍ବାଚନ ଲଢ଼ୁଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ ଭୋଟିଂ ଉତ୍ସାହଜନକ ଥିବାରୁ ଭଲ ରେଜଲ୍ଟ ହେବ ବୋଲି ସଭିଏଁ ଆଶା ପ୍ରକଟ କରିଛନ୍ତି ଶହେ ତେଇଶ ନମ୍ବର ବୁଥ୍ ହେଉଛି ମୋ ଗାଁର ବୁଥ୍ ମୁଁ ସେଇଠି ଅଛି ମୋର ମତଦାନ କରିଛି ସମସ୍ତଙ୍କୁ ଅନୁରୋଧ କରିବି ଗଣତନ୍ତ୍ର ମହାପର୍ବରେ ଭାଗ ନିଅନ୍ତୁ ସମସ୍ତେ ଏ ଜାତୀୟ କାର୍ଯ୍ୟକ୍ରମରେ ଭାଗ ନେଇ ସମସ୍ତେ ଭୋଟ୍ ଦିଅନ୍ତୁ ଓଡ଼ିଶାର ସର୍ବାଧିକ ଚାଷୀମାନଙ୍କର ବୋରୱେଲ୍ ଭଲି ନିର୍ବାଚନ ମଣ୍ଡଳୀ ହେଇଛି ଗଣଦାବର ହେଇଛି ଆମର ପାର୍ବତୀଗିରି ହେଇଛି ଲେବର କାର୍ଡ଼ ମୁଁ ଲେବର ମନ୍ତ୍ରୀ ଥିଲା ସମୟରେ ଅଣଚାଳିଶ ହଜାର କାର୍ଡ଼ ତିଆରି କରିଦେଇଥିଲି ଭୋଟ୍ ଦାନ ହେଉଛି ଆମର ସାମ୍ବିଧାନିକ ଅଧିକାର ଏବଂ ସମସ୍ତେ ଉତ୍ସାହର ସହିତ ଏହି ମହାପର୍ବରେ ସାମିଲ ହେଉଛନ୍ତି ଏବଂ ମୁଁ ଯେତେଟା ବୁଥ୍ ଯାଇଛି ପ୍ରତ୍ୟେକ ବୁଥ୍ରେ ମହିଳାମାନେ ଆଗ୍ରହର ସହିତ ପୁରୁଷମାନେ ଆଗ୍ରହର ସହିତ ଭୋଟ୍ ଦାନ କେନ୍ଦ୍ରକୁ ଆସୁଛନ୍ତି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ଏଥର ଅତାବିରା ନିର୍ବାଚନ ମଣ୍ଡଳୀରେ ମହିଳାଙ୍କ ଭିତରେ ବେଶୀ ଉତ୍ସାହ ଦେଖାଯାଇଛି ଆଜି ମୁଁ ମତଦାନ ଦେଲି ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଖୁସି ଲାଗୁଛି ଲୋକଙ୍କୁ ମଧ୍ୟ ମୁଁ ଏହା ମେସେଜ୍ ଦେବି ଯେ ବହୁତ ସଂଖ୍ୟାରେ ମତଦାନକୁ ଦେବା କଥା ଏବଂ ନିଜର ନାଗରିକ ହେବାର ଗୋଟେ ଅଧିକାର କରିବାର କଥା ଭୋଟର ସାଜିଛନ୍ତି ଭାଗ୍ୟ ନିର୍ଦ୍ଧାରକ ପ୍ରତି ଅଙ୍ଗୁଳିର ଟ୍ୟାପିଂ ସହିତ ଇଭିଏମ୍ରେ ସିଲ୍ ହୋଇଛି ଆଗାମୀ ଶାସକ ଓ ନୀତି ନିର୍ଦ୍ଧାରକଙ୍କ ଭାଗ୍ୟ ଓଡ଼ିଶାରେ କିଏ ତ୍ୱରାନ୍ୱିତ କରିପାରିବେ ବିକାଶ କିଏ ଗଢ଼ିପାରିବେ ଆମ ସ୍ୱପ୍ନର ଓଡ଼ିଶା ଏହା ଜୁନ୍ ଚାରି ଗଣନା ପରେ ସ୍ପଷ୍ଟ ହେବ ବ୍ୟୁରୋ ରିପୋର୍ଟ ନନ୍ଦିଘୋଷ ଟିଭି